বাশ্বৰ হসপাৰ পক্ষ বিশ্ব হাস্য দিবস স্থানীয় ষ্টেচন ক্লব পাৰি পালিত হৈ যায় জিলা অতিৰিক্ত জনস্বাস্থ্য অধিকাৰী ডাঃ মৃত্যুঞ্জয় মিশ্ৰ এতিয়া মুখ্য অতিথিভাৱে যোগদে নিৰোগ স্বাস্থ্য ৰক্ষা পাই হছৰ আৱশ্যকতা উপাদেয়তা সম্পৰ্কে আলোচনা কৰিলে হচ মাধ্যমেৰে শৰীৰৰ অম্লজান গ্ৰহণৰ শক্তি বঢ়িব হৃদয়ৰ গতি স্থিৰ বুলি এতিস্ত ফুচফুচ মাংসপেশী আৰু মতিকৰ কাৰ্যক্ষতা বৃদ্ধি পাই বুলি ডা মিশ্ৰ মত দিছিল ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ଓ ଇମାମି ପେପର ମିଲ୍ସର ମାନବ ସମ୍ବଳ ଅଧିକାରୀ ଡକ୍ଟର ୟୁସୁପ ଅଲ୍ଲୀ ସଲାଙ୍କି ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ହସ ମାନବ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି କହିଥିଲେ ମଣିଷର ଦୃଷ୍ଟିଭଙ୍ଗୀ ବଦଳିବା ସାଙ୍ଗକୁ ଜୀବନଶୈଳୀର ପରିବର୍ତ୍ତନ ହୋଇଥାଏ ବୋଲି ସେମାନେ କହିଥିଲେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ତଥା ବାଲେଶ୍ୱର ହସ ପରିବାରର ଆବାହକ ଗୋପାଳ ଜେନା ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ସମ୍ପାଦକ ସାମ୍ବାଦିକ ବ୍ରହ୍ମନାଥ ରଥ ଏଥିରେ ହସ ପରିବାରର ବିବରଣୀ ଉପସ୍ଥାପନା କରିଥିଲେ আঠ বৰ্ষ পাঁচজন সদস্যকেই আৰম্ভ হৈ হসপিবাৰ বৰ্তমান পচাশ ৰু ঊৰ্ধ সদস্য সদস্য নিয়মিত সকা সৈতে হসিবামব্যাস কৰি সূচনা দিছিল তথা অৱসৰপ্ৰাপ্ত অধ্যাপক ডঃ প্ৰদীপ ভৌমিক অৱসৰপ্ৰাপ্ত বেংক অধিকাৰী অনিল পট্টনা সাহিত্যিক ডঃ অৰবিন্দ গিৰি ধৰিত্ৰী মিশ্ৰ প্ৰমুখ এতিয়া মঞ্চাচীন হৈ হস দিবস পালনৰ পৃষ্ঠভূমি আৰু বাচৰ হসপৰি কাৰ্যশলী সম্পৰ্কে ଆଲୋଚନା କରିଥିଲେ ଲକ୍ଷ୍ମୀନାରାୟଣ ଘୋଷ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଅଭିଭାଷଣ ଦେଇଥିଲେ ପ୍ରାରମ୍ଭରେ ଗୁରୁ ନନ୍ଦକିଶୋର ଦାସଙ୍କ ନିର୍ଦ୍ଦେଶନରେ ହସ ପରିବାରର ମହିଳା ସଦସ୍ୟମାନେ ଆବାହାନୀ ସଙ୍ଗୀତ ପରିବେଷଣ କରିଥିଲେ ଶେଷରେ ପରିବାରର ସଦସ୍ୟା ଆକାଶବାଣୀ ଘୋଷିକା ନମିତା ମଲ୍ଲିକଙ୍କ ଉପସ୍ଥାପନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ପରେ କବି ପଦ୍ମଲୋଚନ ପ୍ରଧାନ ବ୍ୟଙ୍ଗ କବିତା ପାଠ କରିଥିବା ବେଳେ ବିଶୁବାଦଶା ବ୍ୟଙ୍ଗ କଥା ରଖିଥିଲେ ଉର୍ବଶୀ ଦାସ କାନୁଚରଣ ଲେଙ୍କା ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରିଥିଲେ ହସ ପରିବାରର ସଦସ୍ୟଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା